ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ ପ୍ରଭୁ ଶ୍ରୀ ଅଲାରନାଥଙ୍କ ବିଷୟରେ। ଅଲାରନାଥ ଯିଏକି ଜଗନ୍ନାଥଙ୍କ ପ୍ରତିସ୍ୱରୂପ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ବିରାଜିଛନ୍ତି ଜଗତର ନାଥ ଜଗନ୍ନାଥ। ସଂସ୍କୃତି ସମୟରୁ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ଯେବେଠାରୁ ଚାଲି ଆସିଛି, ସେବେଠାରୁ ପ୍ରଭୁ ଅଲାରନାଥ ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ପୂଜା ପାଇ ଆସୁଛନ୍ତି। କୁହାଯାଏ, ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ପ୍ରଭୁ ଅଲାରନାଥଙ୍କ ଦର୍ଶନ କଲେ ଭକ୍ତଙ୍କୁ ସେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଲୋକକଥା ଅନୁଯାୟୀ, ଜଗନ୍ନାଥଙ୍କ ପ୍ରିୟ ଭକ୍ତ ଚୈତନ୍ୟ ପ୍ରତିଦିନ ପୁରୀରୁ ବ୍ରହ୍ମଗିରି ଚାଲି ଚାଲି ଯାଇ ପ୍ରଭୁ ଅଲାରନାଥଙ୍କ ନୀତି ଦର୍ଶନ କରିଥାନ୍ତି। ପ୍ରଭୁ ଅଲାରନାଥଙ୍କ ଉପରେ ଏକ ଲୋକକଥା ଅଛି। ଥରେ ଅଲାରନାଥଙ୍କ ପୁରୋହିତ ତାଙ୍କର 12 ବର୍ଷର ପୁଅକୁ କହିଲେ, "ପୁଅ, ମୁଁ ତୀର୍ଥ କରି ଯାଉଅଛି। ତୁ ଆମର ଇଷ୍ଟ ଦେବତା ଅଲାରଙ୍କୁ ପ୍ରତିଦିନ ପୂଜା କରୁଥିବୁ ଆଉ ଠାକୁରଙ୍କୁ ଭୋଗ ଲଗାଉଥିବୁ।" ପୂଜାରୀର ପୁଅ ମୁରୁକି ମୁରୁକି ହସିଲା, କାରଣ ତାର ବୋଉ ତାକୁ କହିଥିଲେ ଯେ ଅଲାରେ ତୁମର ବନ୍ଧୁ ଭଳି, ତାଙ୍କୁ ଡାକିଲେ ସେ ତୋ ସହ ଖେଳିବେ। 12 ବର୍ଷର ପୁଅ ପାଇଁ ପ୍ରଭୁ ଅଲାରନାଥ କେତେବେଳେ ସାଙ୍ଗ ତ କେତେବେଳେ ଇଷ୍ଟ ଦେବତା ପାଲଟି ଯାଆନ୍ତି। ପ୍ରଭୁଙ୍କୁ ନ ଖୁଆଇ କେବେ ବି ସେମାନେ ଖାଇନଥାନ୍ତି। ବ୍ରାହ୍ମଣୀ ଠାକୁରଙ୍କ ପାଇଁ ଯାହା ରାନ୍ଧିଥାନ୍ତି, ତାକୁ ନେଇ ପୁଅଟି ଠାକୁରଙ୍କ ପାଖରେ ପହଞ୍ଚି କୁହେ, "ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି।" ଏହି କଥା କହି ସେ ଭୋଗକୁ ସେଠାରେ ରଖି ମନ୍ଦିର ଦ୍ୱାର ବନ୍ଦ କରି ଖେଳିବାକୁ ଚାଲିଯାଏ। ପିଲାର ଭକ୍ତି ଦେଖି ପ୍ରଭୁ ଅଲାରନାଥ ସବୁ କ୍ଷୀରି ଖାଇଦିଅନ୍ତି। ବ୍ରାହ୍ମଣ ଛୁଆ ଖାଲି ପାତ୍ର ଧରି ଘରକୁ ଚାଲିଆସେ। ବ୍ରାହ୍ମଣ ତୀର୍ଥରୁ ଫେରି ପୁଅଠାରୁ ପ୍ରଭୁ କ୍ଷୀରି ଖାଉଥିବାର କଥା ଶୁଣି ପୁଅକୁ ମିଛୁଆ କହି ମାଡ଼ ମାରିଥିଲେ। ପରନ୍ତୁ ପୁଅଟି ସେହି କଥାରୁ ଓହରି ନଥିଲା। ପୁଅର କଥାକୁ ପ୍ରମାଣ କରିବାକୁ ଯାଇ ବ୍ରାହ୍ମଣ ନିଜେ ପ୍ରଭୁଙ୍କ ପାଖରେ ଭୋଗ ଲଗାଇ ସେଠାରେ ଲୁଚି ରହିଲେ। କିଛି ସମୟ ପରେ ସେଠାରେ ଜଣେ କଳା ମଣିଷ ପ୍ରକଟ ହୋଇ କ୍ଷୀରି ରହିଥିବା ପାତ୍ରରେ ହାତ ପୁରାଇଥିଲେ। ବ୍ରାହ୍ମଣ ସେହି ହାତକୁ ଧରି ପକାଇବାରୁ ସେ କଳା ବ୍ୟକ୍ତିଟି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ହଠାତ୍ ପ୍ରଭୁଙ୍କର ବିଗ୍ରହର ପେଟ ଭାଗ ପୋଡ଼ିବାକୁ ଲାଗିଲା। ବ୍ରାହ୍ମଣ ତାହା ଦେଖି ପ୍ରଭୁଙ୍କ ପାଦ ଧରି କ୍ଷମା ମାଗିଲା। ଆଜି ବି ପ୍ରଭୁ ଅଲାରନାଥଙ୍କ ପ୍ରତିମାରେ ତାଙ୍କ ପେଟ ଭାଗରେ ପୋଡ଼ା ଦାଗ ରହିଅଛି। ସେବେଠାରୁ ଲୋକମାନେ ଠାକୁରଙ୍କୁ କୁହନ୍ତି, "ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି।" ଦେବସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଅତ୍ୟଧିକ ସ୍ନାନ କରି ଅସୁସ୍ଥ ହୋଇ 14 ଦିନ ପର୍ଯ୍ୟନ୍ତ ଅଣସର ପିଣ୍ଡରେ ପଡ଼ି ରହିଥାନ୍ତି। ଏହି ସମୟରେ ଭଗବାନ କୌଣସି ଭକ୍ତକୁ ନିଜର ଦର୍ଶନ ଦେଇନଥାନ୍ତି। ସେହି ସମୟରେ ଭକ୍ତମାନେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରି ସମାନ ପୁଣ୍ୟ ପ୍ରାପ୍ତ କରିଥାନ୍ତି, ଯାହା ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଦ୍ୱାରା ପ୍ରାପ୍ତ ହୋଇଥାଏ। ଅଲାରନାଥ ମନ୍ଦିରର ଇତିହାସ। ଏହି ମନ୍ଦିର ପୁରୀଠାରୁ 20 କିଲୋମିଟର ଦୂରରେ ବ୍ରହ୍ମଗିରି ନାମକ ସ୍ଥାନରେ ଅବସ୍ଥିତ। ପୁରୁଷୋତ୍ତମ ଚନ୍ଦ୍ରିକା ଗ୍ରନ୍ଥ ଅନୁଯାୟୀ, ଥରେ ଏକ ତାନ୍ତ୍ରିକ ଅଲବନ୍ତାଚାର୍ଯ୍ୟ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଆସିଥିଲେ। ସେ ସମୟରେ ଜଗନ୍ନାଥ ଅଣସରରେ ଥିଲେ। ତାନ୍ତ୍ରିକ ଏକ ଭଅଁର ରୂପ ନେଇ ଅଣସର ଘରେ ପ୍ରବେଶ କରିଥିଲେ। ମନ୍ଦିର ଭିତରେ ପଦ୍ମଫୁଲ ଦେଖି ତା ଉପରେ ବସିବାକୁ ଗଲାବେଳେ ସେ ଫୁଲ ଏକ ସୁନ୍ଦରୀ ନାରୀ ରୂପରେ ପ୍ରକଟ ହୋଇ ତାକୁ ଦେଖି ହସିବାକୁ ଲାଗିଲେ। ଅଲବନ୍ତାଚାର୍ଯ୍ୟ ତାହା ଦେଖି ଅତ୍ୟନ୍ତ ଦୁଃଖୀ ହୋଇଥିଲେ ଏବଂ ପ୍ରଭୁଙ୍କ ଦର୍ଶନ ନ ପାଇ ପ୍ରାଣ ହାରିବାକୁ ସମୁଦ୍ରକୁ ଡେଇଁ ପଡ଼ିଲେ। ସେହି ସମୟରେ ଏକ ବିଶାଳ ବାନର ଆସି ତାଙ୍କୁ ସେଠାରୁ ଉଠାଇ ଦକ୍ଷିଣ ଦିଗକୁ ଫିଙ୍ଗି ଦେଇଥିଲେ। ସେ ତାନ୍ତ୍ରିକ ଯାଇ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ପଡ଼ିଥିଲେ। ସେଠାରେ ତାନ୍ତ୍ରିକ ଅଲବନ୍ତାଚାର୍ଯ୍ୟ ଚତୁର୍ଭୁଜ ରୂପୀ ଅଲାରନାଥଙ୍କ ଦର୍ଶନ କରି ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ସେହି ଦିନଠାରୁ ସେହି ସ୍ଥାନ ଅଲାରନାଥ ନାମରେ ସାରା ଭାରତରେ ପ୍ରସିଦ୍ଧ ହୋଇଥିଲା। ଏହି ମନ୍ଦିରର ପୂଜା ତାମିଲନାଡୁରୁ ଆସିଥିବା ବ୍ରାହ୍ମଣଙ୍କ ଦ୍ୱାରା ବଂଶାନୁକ୍ରମତଃ ହୋଇ ଆସୁଅଛି। ଏହି ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେପରି ପୂଜାବିଧି ହୋଇଥାଏ, ସେହିଭଳି ଭାବରେ ଅଲାରନାଥଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଅଲାରନାଥଙ୍କ ଅତ୍ୟନ୍ତ ପ୍ରିୟ ପ୍ରସାଦ ହେଲା ପ୍ରଭୁଙ୍କର କ୍ଷୀରି ପ୍ରସାଦ। ଅନ୍ୟ ଏକ ଲୋକକଥା ଅନୁଯାୟୀ, ଥରେ ଜଗନ୍ନାଥଙ୍କ ପରମ ଭକ୍ତ ଚୈତନ୍ୟ ପ୍ରଭୁଙ୍କ ଅଣସର ସମୟରେ ଦର୍ଶନ ନ ପାଇ ଅତ୍ୟନ୍ତ ଦୁଃଖୀ ହୋଇ ଅଲାରନାଥ ପୀଠକୁ ଚାଲି ଚାଲି ଆସିଥିଲେ ଏବଂ ସେଠାରେ ଚତୁର୍ଭୁଜ ରୂପୀ ଅଲାରନାଥଙ୍କ ଦର୍ଶନ ପାଇବା ପରେ ଭାବବିହ୍ୱଳ ହୋଇ ସେଠାରେ ମୂର୍ଚ୍ଛା ହୋଇ ପଡ଼ିଥିଲେ। ଚୈତନ୍ୟଙ୍କ ଦେହର ତାପରେ ତାଙ୍କ ଛାତି ତଳେ ଥିବା ପଥର ତରଳି ଯାଇଥିଲା। ସେହି ପଥର ଆଜି ମଧ୍ୟ ଆପଣମାନେ ଅଲାରନାଥ ପୀଠରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଅଲାରନାଥଙ୍କ ମହିମା ଏବଂ ତାଙ୍କର ପବିତ୍ର ସ୍ଥଳ ଉପରେ ଏକ ଛୋଟ ଅବଗତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଅଲାରନାଥଙ୍କ ବିବରଣୀ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏହିଭଳି ଲୋକପ୍ରିୟ ଭିଡ଼ିଓ ଦେଖିବା ପାଇଁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।